ଦେଖନ୍ତୁ, ଇଏ ଗୋଟେ ଆମ ରାଜ୍ୟର ଗୋଟେ ସମ୍ବେଦନଶୀଳ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଏବଂ ତା ସାଙ୍ଗରେ ଲାଗିଛି ଆମର ଗଜପତି ଜିଲ୍ଲା, ଆଉ ମାଲକାନଗିରି ହଉ, କୋରାପୁଟ ହଉ, ଯେତେ ଆମର ଆମର ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏପଟେ ଯେତିକି ଅଛନ୍ତି ଦକ୍ଷିଣ ଓଡ଼ିଶା ଆଦିବାସୀ ଅଞ୍ଚଳ ଗୁଡ଼ାକରେ ଆମ୍ବଟାଙ୍କୁ ଖାଇକିରି, ଆମ୍ବଟାଙ୍କୁ କାହିଁକି କିଏ ଖାଇବ? ଆଜିକା ମଡ଼ର୍ଣ୍ଣ ଯୁଗରେ ଜଣେ ଆମ୍ବଟାଙ୍କୁ ବି ଖାଇପାରୁଛି, ଏଇଠୁ ଆମ ରାଜ୍ୟର ବିକାଶ କେତେ ହେଇଥିବ ଆପଣମାନେ ଅନୁମାନ କରୁଥିବେ। ତେଣୁ ଆଜି ରାଜ୍ୟ ସରକାରକୁ, ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ବର୍ତ୍ତମାନ 5 କେଜି ଚାଉଳରେ କିଏ ବି ବଞ୍ଚିପାରିବ ନାହିଁ। ତେଣୁ ତାକୁ UPA ସରକାର, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳକୁ 35 କିଲୋ ମିଳୁଥିଲା ଚାଉଳ ପ୍ରତି ହାଉସ୍କୁ, ତ ବର୍ତ୍ତମାନ 35 କିଲୋ ଚାଉଳ ଜଣ ଜଣ ପରିବାରକୁ ତାକୁ ଯଦି ଦେବେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ମୃତ୍ୟୁବରଣ ରୋଗରୁ ରୋକାଯାଇପାରିବ। ମୁଁ ତ ସବୁବେଳେ ମିଡ଼ିଆରେ ଦେଖୁଛି ଯେ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ଶୁଣୁଛନ୍ତି ଆଉ ଅଭିଯୋଗ ପ୍ରକୋଷ୍ଠକୁ ଲୋକେ ଯାଉଛନ୍ତି। ଯଦି ଏବେ ତାଙ୍କର ଇଲେକ୍ସନ୍ ଲାଗିଥିବ, ବୋଧେ ବନ୍ଦ ଥିବ, ମୁଁ ଆଶା କରୁଛି ସେ ତୁରନ୍ତ ଯଦି କରୁନଥିବେ ତାହେଲେ କରିବା ନିହାତି ଆବଶ୍ୟକତା ରହିଛି, ନହେଲେ ଲୋକମାନେ ଆଉ ବିଶ୍ୱାସ ଭାଜନ ହେଇପାରିବେ ନାହିଁ। ବିଜେପି କହୁଛି ସେ ଲୋକଙ୍କ ସରକାର, ଲୋକଙ୍କ ସରକାର ତ ଲୋକଙ୍କର କାମ କରିବାର, ଲୋକଙ୍କ ସରକାର ହେଲେ ବର୍ତ୍ତମାନ ତ ଲୋକ ମୃତ୍ୟୁବରଣ କରୁଛନ୍ତି, ତା ଉପରେ ବର୍ତ୍ତମାନ ସମାଧାନ କରନ୍ତୁ। କ'ଣ ସମାଧାନ କରିବେ ତା ଉତ୍ତରେ? ତା ଉପରେ ସମାଧାନ ହେଲା ସେମାନଙ୍କର ଯାହା BJD ଗଭର୍ଣ୍ଣମେଣ୍ଟ ଥିଲାବେଳୁ 5 କିଲୋ ଚାଉଳ ଦେଉଥିଲେ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ 35 କିଲୋ ଦିଆହେଉଥିଲା, ତାକୁ କାଟଛାଣ୍ଟ କରିକିରି ଏମାନେ 5 କିଲୋ ଦେଲେ ପ୍ରତି ବେନିଫିସିଆରୀ ହିସାବରେ। 5 କିଲୋ ଆପଣଙ୍କୁ ଦିଆହେବ, ଆପଣ 5 ମାସ ଯାହାର ଆପଣ ବଞ୍ଚିବେ ଦେଖାଯାଉ। ଆପଣ ଇଏ BJD ସରକାର ହଉ, BJP ସରକାର ହଉ, ଲୋକଙ୍କର ସରକାର କିଏ ହେଇନାହାନ୍ତି, କଂଗ୍ରେସ ସରକାର ହିଁ ହେବ। ତ ହାଇକମାଣ୍ଡ ଭାଇ ଯିଏ ଯାହାକୁ ନିଷ୍ପତ୍ତି କରିବ, ଆମେ ତାକୁ ହାତ ଟେକିକିରି ତାକୁ ସ୍ୱାଗତ କରିବା କଥା। ଆମେ ତ ଏ କଂଗ୍ରେସ ଦଳ ମହାସମୁଦ୍ର ଦଳ, ଆକୁ କିଏ କାହା ନାଁ କହିଲେ, କେଉଁ ବିଧାୟକ କାହା ନାଁ କହିଛନ୍ତି, ଆମେ କ'ଣ କହିପାରିବୁ? ତେଣୁ କାହା ଉପରେ ବେଶୀ ସମର୍ଥନ ଯାଇଛି ଯାଇନି ମୁଁ ତ ସେ ବିଷୟରେ ଜାଣିପାରିନି। ମୁଁ ଆପଣମାନଙ୍କ ମାଧ୍ୟମରେ ଯେତିକି ମୁଁ ଜାଣୁଛି, ଉଚିତ ଲୋକକୁ ଦେବେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।